ବହୁତ ବହୁତ ଭଲ ଲାଗିଲା ମୁଁ ଏଥିରେ ଗୋଟେ ପାର୍ଟିସିପେଣ୍ଟ ହେଇଥିବାରୁ। ଓଡ଼ିଶାରେ ପ୍ରଥମ ଥର ଏଇଟା ଗୋଟେ ନୂଆ ମାନେ କୁହନ୍ତିନି ଗୋଟେ ରାସ୍ତା ତିଆରି ହେଉଛି। ମୁଁ ଜଗନ୍ନାଥ ଭାଇ ପ୍ରାର୍ଥନା କରିବି। କୈଳାଶ ଅଙ୍କାଲ ବହୁତ ଭଲ ଲୋକ, ତାଙ୍କର ବହୁତ କିଛି ଆମର ତାଙ୍କର ଟେଫ୍ଲା ଯେଉଁ ଗ୍ରୁପ୍ ତାଙ୍କର ବହୁତ କିଛି ଇଭେଣ୍ଟ ମଧ୍ୟ ମୁଁ କରିଛି, ଗୀତ ଗାଇଛି, ବହୁତ କିଛି ଇଏରେ ସାମିଲ ହେଇଛି। ଏଇଟା ପ୍ରଥମ ଯେଉଁଟାକି ମୁଁ ଗୋଟେ ଛୋଟିଆ ମୌକାଟେ ମିଳିଲା, ଆଉ ଆରମ୍ଭ ମଧ୍ୟ କରିଥିଲି ବନ୍ଦେ ମାତରମ୍ରୁ, ଆଉ ବନ୍ଦେ ଉତ୍କଳ ଜନରେ ସମାପ୍ତ କଲି। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଆଉ ଆୱାର୍ଡ଼ଟି ମଧ୍ୟ ମୋତେ ମିଳିଲା, ତେଣୁ ମୁଁ ବହୁତ ବହୁତ ଖୁସି। ଭଗବାନ କରନ୍ତୁ ଏମିତି ଇଏ ଆଙ୍କ ଚଲାପଥ କୁସୁମିତ ହୁଅ, ଭଗବାନ କରନ୍ତୁ ଚଲାପଥ କୁସୁମିତ ହଉ ଏଇ ଯେଉଁ ସୋର୍ସ ଆମେ ଆରମ୍ଭ କରିଛେ। ସୋ ଏଇଆ କହିବି ଆଉ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।